ଏଠି ଏଟା ହେଲା ବଣ୍ଡାପ ଛକ। ବଣ୍ଡାପ ଛକରେ କେତେ ପିଲା ଏଠି ଛିଡ଼ା ହେଇଛନ୍ତି ଆଉ ଗୋଟେ ଗାଡ଼ି ଗୋଟେ ଛିଡ଼ା ହେଇଛି। ତାଙ୍କର କ'ଣ ଅସୁବିଧା ହେଇଛି, ସେମାନଙ୍କୁ ପଚରାଯିବ। ଆଜ୍ଞା, ହଠାତ୍ ଏଠି ଗାଡ଼ି ଛିଡ଼ା କଲେ କ'ଣ ପାଇଁ? ଏଇଟା ଗାଡ଼ି ଛିଡ଼ା କରିବାର କାରଣ ହେଲା, ଆମର ଗୋଟେ ଅନଲାଇନ୍ କରୁଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ, ହେଲା, ଗାଁରେ ନୁହାମାଳି। ସେଇଠି ଅନଲାଇନ୍ ବାଲା କହିଲା ଯେ ତୁମର ନେଟୱାର୍କ ପାଉନି ଆଉ ମେସେଜ୍ ବି ଆସୁନି। ସେଥିପାଇଁ ଆମେ ଦୁଇ ଭାଇ ସାଙ୍ଗ ହେଲେ, କହିଲେ ଚାଲ ନା ବଣ୍ଡାପ ଛକ ଯିବା, ସେଇଠି ହେଲେ ଟାୱାର ପାଇବ ଆଉ ଓଟିପି ଆସିବ। ସେଥିପାଇଁ ବଣ୍ଡାପ ଛକକୁ ଆମେ ପଳେଇ ଆସିଲୁ। ତାପରେ ଏଇଠି ଆଉ ଥରେ ସେ ଓଟିପି ପଠେଇଲା, ତାପରେ ଏନାକ ହେଇଗଲା। ଆଚ୍ଛା, ଏଇଟା ତ ଆପଣଙ୍କର ସମ୍ବାଦ ପେପର କି ପେପରରେ ବାହାରିଥିଲା, ଆଉ ଏବେ ସୁଦ୍ଧା ହେଇନି? ନାଇଁ। ଆପଣଙ୍କର ବଣ୍ଡା, ବରାଗେଞ୍ଜା, ନୁହାମାଳିଆ, ଶ୍ରୀଚନ୍ଦନପୁର, କଖାରୌସଡ଼, ଯୋଗୀସଡ଼, ତୁଳସୀବନି, କାଠଗୁଣ୍ଡିଆ, ବଣ୍ଡାପ ଛକ। ଏଇଟା ହେଲା ବଣ୍ଡାପ ଛକ। ଏଠି ଭାଇମାନେ ଆସିକିନା ଫୋନ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ଟାୱାର ମିଳୁନି। ଏଟା ହେଲା ଭୁଗୁଡ଼ାକଟା ରୋଡ଼। ଏଟା ହେଲା ସିଧୁ କାନୁ ଛକ, ବଣ୍ଡାପ। ଏଟା ହେଲା ଆପଣଙ୍କର ସରକଚିଡ଼ା ରୋଡ଼। ଏଟା ହେଲା ଚାନ୍ଦୁଆକୁ ଗଲା। ଏଟା ହେଲା ଆମର ବରାଗେଞ୍ଜା ରୋଡ଼। ଏଇଠି ପିଲାମାନେ ଆସିକିନା ଫୋନ୍ ଫାନ୍ କରୁଛନ୍ତି। ଆଉ ଏ ମେସେଜଟିକୁ ଆମର ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ତାପରେ ଆମର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଏଟା ହେଲା କୁଲିଣା ବ୍ଲକ, ଏଟା ବଣ୍ଡାପ ଛକ, ଚାନ୍ଦୁଆ ଜିପି। ଭାଇମାନଙ୍କର ଏତେ ଅସୁବିଧା ଥାଇକିନା ବି ଛକକୁ ଆସିକିନା ଫୋନ୍ ଫାନ୍ କରୁଛନ୍ତି, ଆଉ ତାଙ୍କର ଅସୁବିଧା ବହୁତ। ଏ ମେସେଜଟିକୁ ଆମର କଲେକ୍ଟର, ବିଡ଼ିଓ, ତହସିଲଦାର ଆଉ ଆମର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପାଖକୁ ପହଞ୍ଚିବା ଦରକାର। ଯେମିତିକି ନା ହେଲେ ବଣ୍ଡାପ ଛକରେ ଗୋଟେ ଟାୱାର ହେବା ଦରକାର।